What's up, guys? My name is Joshi. I think my YouTube channel is Vlogs. I have a zero vlog facility here now. Dominos pizza out of pizza cafe. Sangman of Sahib. I'm going to go to the hotel. Outlet and the separate sort of track of journey. Bobo, I either go. It over a molly, I'm a declarable. मामूर गई जो भाई विश्वास करो मो सांगना सार आई जी मो भाई मोटा नुचे ही आई जी जदी मामू में देखले भाई ओरा सिखी आ किछ नै ओरा सिखा काई आ चलो वीडियो रे रन करो तुम देखो जी कुछ को नै आ तो माइक को कर के आई आ फोन ता पड़ी जो रे मो फोन ता पड़ी गले गला सरी जीव हैले की आ कल जाए देखि हम जाओ जाओ तो से 7:30 8:30 आई जो किसी ही जीव कोई हो नै देखि वो तो खाई भी I'm going to go to the next day. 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 I'm going
ବେପାର ସରିଲେ ତ ମୁଁ ଦେଖେଇବି ବେପାର କ'ଣ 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 ନାହିଁ କ'ଣ ହେଉଛି ସବୁ ଦେଖାଉଛି ଦେଖ ଏଇ ଯେଉଁ ଦୋକାନଟା ଦେଖୁଛ ଲୋକ ଠିଆ ହେଇଛି ସେଇଟା ଆମର ଦୋକାନ ପ୍ରଥମ ଦୋକାନ ସେଠି ମୋ ବାବା ଠିଆ ହେଇଛନ୍ତି ଆଉ ସିଧା ଗଲେ ମନ୍ଦିରର ପ୍ରଥମ ଦ୍ୱାର ଆଉ କ'ଣ କରୁଛି କ'ଣ ନାହିଁ ସବୁ କିଛି ଦେଖୁଛି ତମେ ଦେଖୁଥାଅ ସବୁ ଭିଡ଼ିଓ ସେଟା ବନେଇବ ଦେଖ ଭିଡ଼ିଓ କାଲି ତ ଦେଖିଲ ରାତିରେ କ'ଣ କରିଥିଲି କ'ଣ ନାହିଁ ହେଲା କି ଆଉ ଏବେ ଆଜି ଆମ ସକାଳେ ତ ଦେଖିଲ ଭିଡ଼ିଓ ଦେଖିଲ କି ମୁଁ ସକାଳେ ଦୋକାନ କରିଥିଲି ଆମ ଦୋକାନ ଦେଖାଇଥିଲି ଏବେ ଆଉ କିଛି ସେମିତି କିଛି ରିଜନ୍ ନାହିଁ କିଛି କରିବାର ଆଜି ଏଇ ଦୋକାନରେ ଏବେ ବସିଥିଲି ବାବା ଯାଇଥିଲେ କଟକ ଆଇଲା ବେଳେ ନେଇକି ଆସିଛନ୍ତି ଜର୍ସି ମୋ ପାଇଁ ଆଉ ମାଆ ପାଇଁ ନେଇକି ଆସିଛନ୍ତି ମୁଁ ଗୋଟେ ପିଇ ଦେଉଛି ଏବେ ତା'ପରେ ଯିବି ଜଗତପୁର ଯିବି ତାଙ୍କୁ ସେଠି ଦେଖେ କଣ୍ଟିନ୍ୟୁ କରିବି ବ୍ଲଗ୍ କଣ୍ଟିନ୍ୟୁ କରିବି ସେଠି ସାଙ୍ଗମାନେ କ'ଣ କରିବୁ କ'ଣ ନାହିଁ କ'ଣ ଖାଇବୁ ସେଠି ଆଉ ଦେଖିବୁ କାଲି ରାତିରେ କିନ୍ତୁ ଭାଇ କିଛି ଖାଇହେଲାନି କିନ୍ତୁ 10:30 ରାତିରେ ଆସିଲୁ ସେଠି ରୋଲ୍ ବି ମିଳିଲାନି ତା'ପରେ ଆସିକି ଏଠି ଜଗତପୁରରେ ରୋଲ୍ଗୁଡ଼ା ଖାଇଲୁ ବହୁତ ମାନେ ଅଖଡ଼ ରୋଲ୍ ଲାଗିଲା ସେ ରୋଲ୍ ବହୁତ ପଇସା ନେଇଗଲା ଅଖଡ଼ ଲାଗିଲା ପୁରା ମୋର ଅବସ୍ଥା ଦେଖ ମୋ ଅବସ୍ଥା କେମିତି ହେଇଛି ଚୁଟି ଗୁଟି କେମିତି ହେଇଛି ତାକୁ ମୁଁ ହାତ ଧୋଇବି ଆକୁ ପିଇଦେବି ମୁଁ ହାତ ଧୋଇବି ତା'ପରେ ଜଗତପୁର ବାହାରେ ସେଠି ଦେଖିବି ସାବିତ୍ରୀକୁ ସତ୍ୟବାନ ଦେଇଥିଲେ କଣ ଭଲ ସବୁ ହଁ ଥଣ୍ଡା ଦବ ପିଇବାକୁ ନାଇଁ ଦବନି ପିଇବାକୁ ଦବନି ଆମେ ବା ଆମର କେହି ନାହାନ୍ତି ସେ ସାବିତ୍ରୀ ଆମର କେହି ନାହାନ୍ତି ଆମେ ନା ଆମେ ଆମର ବାଇନୁ ହେଲା କି ଆମେ ଆମର ସାବିତ୍ରୀ ନାହାନ୍ତି କି ଆମେ କାହାର ସତ୍ୟବାନ ନୁହଁ ଯାହା ହଉ ଆଉ ତମ ସାବିତ୍ରୀ କୁଆଡ଼େ ଗଲେ ଏ ବାପ କି ହସ ତମର ଏବେ ବସିବାକୁ ଆସିଛି ଏଇ ସାଙ୍ଗମାନଙ୍କ ଘରକୁ ଏଇଠି ଜଗତପୁର ସେଇଠି ଫନା ଫନା ପିଇକି ଆସିଲୁ ସେ ମୋ ସହିତ ଯାହା କମେଡ଼ି କଲେ ଆମେ ତ ଶୁଣିଲୁ ତମେ ବି ଶୁଣିଥିବ ଭିଡ଼ିଓ ତ ଦେଖିଥିବ କ'ଣ ସେ କହିଲେ ଆଉ ଏଠି କେବେ ଆସିଛୁ ଏଠି ବସାବସି କରିବୁ କି କ'ଣ କରିବୁ ଯିବୁ ଦେଖିବୁ ଆଉ ଭାଇ ଦେଖ ତମେ ଟିକେ ସପୋର୍ଟିଂ ଭାଇ କର ହେଲା କିଛି ନହେଲେ ଭାଇ ସପୋର୍ଟ କର ଆଉ କିଛି ଦରକାର ନାହିଁ ଭାଇ ତମେ ଯେତେ ସପୋର୍ଟିଂ କରିବ ଆମକୁ ଟିକେ ସେତିକି ଇଏ ମିଳିବ କି ଭାଇ ମୋତେ ଏତିକି ଲୋକ ସପୋର୍ଟ କରୁଛନ୍ତି ଏତିକି ଲୋକ ସପୋର୍ଟ କଲେ ମୁଁ ଏତିକି ଜିନିଷ କରିବି ଆଉ ଏଠି ସପୋର୍ଟ କରିବା ତମେ କିଛି ନାହିଁ ଭାଇ ଗୋଟେ ସବସ୍କ୍ରାଇବ୍ ଖାଲି କରିବ ଆଉ ଭିଡ଼ିଓଟାକୁ ପୁରା ଟିକେ ଦେଖିବ ଆଉ ଲାଇକ୍ ଗୋଟା ଦେବ ମୁଁ ତମକୁ କହୁନି କି ତମେ ମୋତେ ଏଇଆ କର ସେଇଆ କର ମୁଁ ତମକୁ କହୁନି ଖାଲି ଭିଡ଼ିଓଟା ପୁରା ଦେଖ ଲାଇକ୍ କରିବ ସବସ୍କ୍ରାଇବ୍ କରିବ ଆଉ ତମେ ଟିକିଏ ଭାଇ ସପୋର୍ଟିଂ କଲେ ମୋତେ ଟିକେ ଏନକରେଜ୍ ମିଳିବ କି ମୁଁ ଗୋଟେ ଭିଡ଼ିଓ ବନେଇକି ଅଥିରେ ଯିବି କି ଆଉ କ'ଣ କରିବି କି ତମକୁ ନୂଆ ନୂଆ ଜାଗା ଗୋଟେ ଏକ୍ସପ୍ଲୋର୍ କରିବି କି ନୂଆ ନୂଆ ଜାଗା ଦେଖେଇବି ହେଲା କି ତ ଛାଡ଼ ସେତେ ଭାଷଣ ଦିଏ ନହେଲେ ତମକୁ ଏ ଖାଲି ଯେତେ ଥର ଭିଡ଼ିଓ ଗାଉଛି ସେତେ ଭାଷଣ ଖାଲି ଦେଇଛ ନାଇଁ ଚାଲିଛି ଏବେ ଦେଖ ଭ୍ୟୁ ଦେଖ ଏଇଟା ସ୍କୁଲଟା ଗୋଟା ଜଗତପୁର କଲେଜର ଜଗତପୁର ସ୍କୁଲ ଗୋଟା ହେଲା ଗୋଟେଟା ଏମିତି ହେଇଛି ଏଇଠି ଗାଡ଼ି ଠିଆ ହେଇଛି ଏଇ ଯେଉଁଟା ସାଙ୍ଗଟା ହେଲା ଜଗତପୁରର ବିଜୁ ହାଇ କରିଦେ ହେଲା ଆଉ ଏମିତି ଅଛି ଜାଗା ଆଉ ଆସି 5:00 ବାଜିଲାଣି କେଇଟା ବାଜିଲାଣି ଟାଇମ୍ କେଇଟା ହେଲାଣି 6:00 ହେଲାଣି ନା ତ ତମେ ସେଇ କଥା କହିବି ଏ ବ୍ଲଗ୍ରେ କିଛି ବେଶୀ କିଛି ନାହିଁ ହେଲା ଦେଖିବାର ଆଉ ନେକ୍ସଟ ବ୍ଲଗ୍ ମୁଁ ଆସିବ ନେକ୍ସଟ ବ୍ଲଗ୍ ମୁଁ ଯାହାଥିଲେ ଆମେ ସମ୍ମାନ ପୁରୀ ଯିବୁ ଏଇଟା ତ ରବାନା ପୋଷ୍ଟ ହେଇଯିବ ହେଲା କି ଆଉ ଶୁକ୍ରବାର ସୋମବାର ଗୋଟେ ଯିବୁ ପୁରୀ ଯିବୁ ଆଉ ଥରେ ନେକ୍ସଟ ଆଉ ଥରେ ପୁରୀ ଯିବୁ ଏଥର ସାଙ୍ଗମାନେ ବି ଯାଉଛନ୍ତି ଆର ତ ସାଙ୍ଗମାନେ ଯାଇଥିଲେ କିନ୍ତୁ ଏତେ ମଜାମସ୍ତି କରିନଥିଲୁ ଆଉ ଏଥର ସାଙ୍ଗମାନେ ଯାଉଛନ୍ତି ଏଥର ଗଲେ ମଜାମସ୍ତି କଲେ ମୁଁ ଦେଖିବି ଏବେ ତ ଘରକୁ ଯାଉଛି ଆଉ ବର୍ଷା ତ ବହୁତ ଜୋର ଉଠେଇକି ଆସିଲାଣି ଘରକୁ ଯାଉଛି ଜଗତପୁର ଘରକୁ ଯାଉଛି ଘରକୁ ଗଲେ କଥା କଣ୍ଟିନ୍ୟୁ କରିବି ବ୍ଲଗ୍ କୁ ଆଉ କ'ଣ ହେଲା କ'ଣ ନାହିଁ ଥଣ୍ଡା ପିଇବୁ ସେଠୁ କଣ୍ଟିନ୍ୟୁ କରିବି ଆଉ ଆଜ୍ଞା କି ଅନ୍ଧାର କରିକି ଆସିଲାଣି ବର୍ଷା ଭାଇ ମୁଁ ଆଜି ସତତା ବିଜୁ କହୁଛି ମୁଁ ଘରକୁ ଗଲାବେଳେ ବୋଧେ ଓଦା ହେବି ଆଉ ହେଲା କି ଆଜି ଓଦା ହେଲି ଆଉ ଖରାଦିନ ଖରାଦିନ ହେଉଛନ୍ତି ଯେ କିନ୍ତୁ ମୁଁ ଆଜି ଓଦା ହେଲି ଆମ ଦେହ ଖରାପ ହଁ କି ବର୍ଷା କି ବର୍ଷା ଆସିଲାଣି ପବନ ହେଇକି ଗୋଟେଇକି
ଯଦି ଢାଳିବ ଢାଳିଲେ ଚା ପିଆକୁ ଯିବା। ଭାଇ ଗୋଟେ ହର୍ଣ୍ଣଟା ମୋର ଠିକ୍ ହେଇଗଲା ଭାଇ, ଏତେ ଜୋରେ ବର୍ଷା ହେଲାଣି ଆଉ କିଛି କରିହେବନି। ଘଣ୍ଟା ଘଣ୍ଟା ପିଉଛୁ, ତାପରେ ଗଲେ ଦେଖେଇବି ଆଉ। ଏଇଟା ଆମ କଲେଜ ଲକ୍ଷ୍ମୀନାରାୟଣ ସାହୁ କଲେଜ, ଏଇଟା ହେଲା ଲକ୍ଷ୍ମୀନାରାୟଣ ସାହୁ କଲେଜ ଆମରି। ଏଠି ସବୁ ହୋଇଛନ୍ତି, ପାଗ ପୁରା ଖରାପ, କି ଖରାପ ପାଗରେ। ପାଞ୍ଚ ମିନିଟ୍ରେ ପାଗ ଚେଞ୍ଜ, ପାଞ୍ଚ ମିନିଟ୍ରେ ପାଗ ସାଙ୍ଗେ ସାଙ୍ଗେ ପୁରା ଚେଞ୍ଜ। କେତେ ଜୋରେ ଭାଇ ଧୂଳିମୁଳି ଉଡ଼ୁଛି, ଧୂଳି ଭାଇ କୁହନି ଯେଉଁ ଧୂଳି ଉଡ଼ୁଛି। ଏଥିରେ ବ୍ଲଗ୍ ବନେଇବାକୁ ଆସିବି ହେଲା କି, ପାଞ୍ଚ ମିନିଟ୍ ପୂର୍ବରୁ କ'ଣ ଥିଲା, ପାଞ୍ଚ ମିନିଟ୍ ପରେ କ'ଣ ହେଇଛି ନା ଯେ। ହଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ କ'ଣ ନାହିଁ ସବୁ କିଛି ଦେଖାଉଛି ଆଉ। କି ବର୍ଷା ହେଉଛି ଦେଖ, ପାଞ୍ଚ ମିନିଟ୍ ପୂର୍ବରୁ କ'ଣ ଥିଲା, ପାଞ୍ଚ ମିନିଟ୍ ପରେ କ'ଣ ହେଇ, କ'ଣ ବର୍ଷା ହେଉଛି, ବର୍ଷା ପାଣି ଛିଟିଲାନି ପକେଇ। ଦୁଇ ଘଣ୍ଟା ବର୍ଷାରେ କ'ଣ ହେଇଛି ଜାଗା, ପୁରା ଅନ୍ଧାର ଭାଇ ନାଇଁ ଜେଜ, ପୁରା ଅନ୍ଧାର, କିଟି କିଟି ବର୍ଷା ଉଠଉଛି, କିଛି ଏଠି ଜଣାପଡ଼ୁନି କି ବର୍ଷା ଆମ ଏଠି। ପୁରା ଅନ୍ଧାର ଭାଇ, ଏଇ କାର କୁହ ନା ଏଇଟା କେତେ ପାଣି ହେଇଛି ଜାଗା ଦେଖ, କିଛି ଦେଖାହେଉନି, ପୁରା ଅନ୍ଧାର, ପାଣି ଭର୍ତ୍ତି। ମୁଁ ଘରକୁ ଯାଏ, ଭିଡ଼ିଓ କଣ୍ଟିନ୍ୟୁ କରୁଛି, କ'ଣ ହେଇଛି କ'ଣ ନାହିଁ ସବୁ କେତେ କହୁଛି।